ବଡ଼ ଓଷା ପାଇଁ ସମସ୍ତେ ଭୋଗ ପ୍ରିପେୟାର କରିସାରିବେଣି, ହେଲେ ମୁଁ ଏବେ ପ୍ରିପେୟାର କରିକି, ମାନେ କାଲିଠୁ ଏଇଟା ଅଲରେଡ଼ି ତିଆରି କରିଥିଲି, ଆଜି ମୁଁ ଅପଲୋଡ଼ କରୁଛି ଏଡ଼ିଟ୍ କରିକି। ଆଉ ସେଥିପାଇଁ ମୁଁ ସବୁ ସାମଗ୍ରୀ ସବୁ ବାହାର କରିଦେଇଛି। ସବୁ ସାମଗ୍ରୀ ମାନେ କ'ଣ? ସେଇ ନର୍ମାଲ୍ ଗୁଡ଼ ଆଉ ଚାଉଳ, ଚାଉଳ ବଟା, ଆଉ ଯାହା ଫୁଟଣ କରିବେ ଜିରା, ତେଜପତ୍ର ଆଉ ଗୁଜୁରାତି, ୟାକୁ ବାସ୍ ରଖିଦେବା। ଆଉ ନଡ଼ିଆ କାଟିକି ରଖିଛି। ଆଉ ତାର ଯେଉଁ ଗୋଟେ ଗୁଣ୍ଡ ମସଲା, ଜିରା ଲଙ୍କା ଗୁଣ୍ଡ କହୁଛି, ଏଇଟା କ'ଣ ଡାଲମା ମୁଁ କରୁଛ ନା କ'ଣ? ସଟ୍ ମଜାକ ନାଇଁ। ଜିରା ଆଉ ଇଲାଇଚିର ଗୁଣ୍ଡ, ଗୁଜୁରାତିର ଗୁଣ୍ଡ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ରଖାହେଇଛି। ଆଉ ଫାଷ୍ଟ ଏଥିରେ ଘିଅ ତ ମେନ୍ କଥା, ଘିଅ ନହେଲେ ତ କିଛି ହେବନି। ଟିକେ ଜଷ୍ଟ ଘିଅ ଦେଇକି ସେଇଥିରେ ତେଜପତ୍ର ଟିକିଏ ପକେଇଛି, କ'ଣ ବ୍ଲାକ୍ ପେପର, ଯେଉଁ ଗୋଲମରିଚ ଆଉ ଟିକେ ଲବଙ୍ଗ। ଏଇଟା ପକାଇ ଦେଇ ସାରିଲା ପରେ ତା ଉପରେ ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ଟିକେ ଏଇଟା ଫୁଟିଯିବ। ଫୁଟି ସାରିଲା ପରେ ତାକୁ ନଡ଼ିଆକୁ ଆମେ ଦେଇଦେବେ, ଯେଉଁ ପୁରା ପତଳା ପତଳା ନଡ଼ିଆ କାଟିଥିବା ନା। ବେଶୀ ମୋତେ ପତଳା କାଟିବା ଭଲ ଲାଗେନି କି ମୋଟା କାଟିବା ଭଲ ଲାଗେ। ଏତିକି ଏତିକି କାଟିଲେ ଭଲ ଲାଗିବ, ମାନେ ଗୋଟେ ବାଇଟ୍ରେ ଗୋଟେ ନଡ଼ିଆ ଗଲେ ଏଇଟା ଭଲ ଲାଗିବ। ଆଉ ସ୍ୱାଦ ଅନୁସାରେ ଆମେ ଏବେଠୁ ଲୁଣ ଦେଇଦେବା, କାରଣ ମିଠା ଆମେ ପକାଉଛେ ନା ଗୁଡ଼, ସେଥିପାଇଁ ଲୁଣ ଟିକେ ସେଇଟା ଟିକେ ଲୁଣଟା ପକାଇଲେ ବାଲାନ୍ସ କରିବା ପାଇଁ ମିଠା ବି କମ୍, ମାନେ ଯେତିକି ରହିବା କଥା ରହିବ, ଆଉ ଲୁଣ ବି ଟିକେ ଠିକ୍ସେ ଲାଗିବ। ଆମର ଓଡ଼ିଶାରେ କ'ଣ ଲୁଣ ନ ପକାଇଲେ ଯେତେ ମିଠା ଆମେ ପ୍ରସ୍ତୁତ କରନ୍ତି, ଟିକେ କିନ୍ତୁ ଲୁଣ ଆମେ ପକାନ୍ତି। କିନ୍ତୁ ବାହାର ଏରିଆରେ ଆମର ଏଠି ରହୁଛନ୍ତି ଯେତେ ଯେଉଁ କ୍ଷୀରି ଫିରି ସବୁ ଯେତେ ସବୁ ତିଆରି କରୁଛନ୍ତି, ସେଥିରେ କିନ୍ତୁ ଲୁଣ ପକାଉନାହାନ୍ତି, ବିନା ଲୁଣରେ ହିଁ କ୍ଷୀରି କରିଦେଉଛନ୍ତି। ଏଥିରେ ଦେଖ, ମୁଁ ଭୁଲିଗଲିଣି, ମୁଁ ଇଆଡ଼େ କଥା ହେଉଛି, ଦେଖିଲା ବେଳକୁ ଆଡ଼େ ମୁଁ କରିସାରିଲିଣି କ'ଣ କ'ଣ। ସେଇଠି ଆମେ କ'ଣ କରିଦେଲେ, ଟିକେ ପାଣିଟା ଫୁଟି ସାରିଲା ପରେ ଆଉ ଯେଉଁ ଚାଉଳ ବଟାଟାକୁ ରଖିଥିଲେ, ସେଥିରେ ଆଉ ଟିକେ ପାଣି ମିଶାଇକି ତାକୁ ଦେଇଦେବା। ଆଉ କିନ୍ତୁ ପୁରା ସ୍ଲୋ ସ୍ଲୋ ସିମ୍ ଆଞ୍ଚରେ ହିଁ କରିବେ, କାରଣ ଏଇଟା ସିଝିବ ବି ଚାଉଳଟା ନା। ଏଟାକୁ ଦେଇଦେବା। ଦେଇ ସାରିଲା ପରେ ଗୁଡ଼କୁ ଦେଇଦେବା। ଗୁଡ଼ଟା ଆମର ଏଇଟା କ'ଣ ଭେଲି ଗୁଡ଼ ଥିଲା ନା, ଯେଉଁ ମୁଣ୍ଡା ମୁଣ୍ଡା ଗୁଡ଼ ଥିଲା, ତାକୁ ମୁଁ ଟିକେ ପାଣି ଟିକେ କରିକି ବସାଇ ଦେଇଥିଲି। ତାକୁ ମୁଁ କରୁଛି ଯେତିକି ମିଠା ଖାଇବା ଅନୁସାରେ, ମିଠା ଆପଣଙ୍କ ଚଏସ୍ ଅନୁସାରେ, ସ୍ୱାଦ ଅନୁସାରେ ଆପଣ ଦେବେ। ଆଉ ଦେଖନ୍ତୁ, ପୁରା ଧୀରେ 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 କେତେ ପାଣିଆ ଥିଲା, କେତେ ଆମର ପୁରା ବହଳ ହେଇସାରିଲାଣି। ପୁରା ଧୀରେ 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 ଆହୁରି ଏଇଟା ବି ବହୁତ ସମୟ ଘାଣ୍ଟିବାକୁ ପଡ଼ିବ। ପୁରା କେତେ ଜୋରସେ ହେଲାଣି, କିନ୍ତୁ ଆମେ ଏଇଟା ଟିକେ ଘାଣ୍ଟିବା। ଘାଣ୍ଟି ସାରିଲା ବେଳକୁ ଟିକେ ଜଷ୍ଟ ଆଉ 5-10 ମିନିଟ୍ ପୂର୍ବରୁ ଓହ୍ଲେଇବାକୁ ଥିବ, ଯେଉଁ ଜିରା ଗୁଣ୍ଡ, ଜିରା ଆଉ ଇଲାଇଚିର ଗୁଣ୍ଡ ଯେଉଁଟା କରିଥିବା ଆମେ, ସେଇଟାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ସେଇଟା ପୁରା ବାସ୍ନାଟା ପୁରା, ମାନେ ଏଇଟା ପକାଇ ସାରିଲା ମାନେ ପୁରା ଘର ଗୋଟା ଯାକ ହିଁ ପୁରା ଆମର ପୁରା ବାସ୍ନା ହେଇଯାଉଥିଲା। ପୁରା ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ପୁରା ଘର ପରେ ଯେମିତି ମହକି ଯାଉଥିଲା, ପୁରା ମନ୍ଦିର ପରିକା। ମନ୍ଦିରରେ ବି ଏମିତି କଲେ ପୁରା ଯେମିତି ବାସ୍ନା ହୁଏ, ଯେମିତି ଓଷା ବ୍ରତରେ ଯେଉଁ ଭୋଗଟା ତିଆରି କରାଯାଏ, ସେଇଟା କେତେ ବଢ଼ିଆ ଲାଗେ ନା ଖାଇବା ପାଇଁ। ଆଉ ଏ ଭୋଗଟାକୁ ଯଦି ବାସି ବି ରଖିଥିବେ, ବାସି ବି ଖାଇବା ପାଇଁ ଭଲ ଲାଗେ। ଯେମିତି ମାଣ୍ଡିଆ ଯାଉ, ମାଣ୍ଡିଆ କ୍ଷୀରି କରନ୍ତି ନା, ବାସିକି କରନ୍ତି, ଖାଇଲେ ପେଟ ଥଣ୍ଡା। ଏଇ କ୍ଷୀରିଟା ବି ଏମିତି ଖାଇଲେ, ବାସିକୁ ରଖିଲେ ପେଟ ଥଣ୍ଡା ହେବ। ଆଉ ଦେଖନ୍ତୁ, ମୁଁ ପ୍ଲେଟ୍ ବାହାର କରିକି ରଖୁଛି। ଦେଖ, ଏଇଟା ପୁରା ଏତେ ଯେଉଁ କେତେ ଆଣ୍ଟୁଆ ଅଛି, ଆଉ ଥଣ୍ଡା ହେଇସାରିଲା ପରେ ଆହୁରି ହେଇଯିବ। ଆଉ ଆମର ହେଇଗଲା ବଡ଼ ଓଷା ଭୋଗ।